ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ସଦର ମହକୁମା ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଅଛି ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ନିର୍ଦ୍ଧାରିତ 9 ଘଣ୍ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଆଜି ଆମେ ପାଳନ କରୁଥିବା ସ୍ୱାଧୀନତା ଦିବସ ଯେଉଁମାନଙ୍କ ପାଇଁ ଏବଂ ଯାହାର ଅତୁଳନୀୟ ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନ, ସେହି ବୀରମାନଙ୍କୁ ସ୍ମରଣ କରିବା ସହିତ ବୀରଙ୍କ ଗାଥା ଗାନ କରିଥିଲେ। ଜିଲ୍ଲା ପୋଲିସର ଆଗୁଆମିରେ ପ୍ରାୟ 42 କୋଟି ଟ୍ରିପ୍ ପ୍ୟାରେଡ୍ ପରିବେଷଣ କରିଥିଲେ ଏବଂ ମୁଖ୍ୟ ଅତିଥି ଏହାର ଅଭିବାଦନ ଗ୍ରହଣ କରିଥିଲେ। ପରେ ସ୍ୱାଧୀନତା ଦିବସ ଅବସରରେ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।